ରାଜନ ବାବୁ, ଆପଣଙ୍କର ଅଭିଯୋଗ କ'ଣ? କାହିଁକି ଚାଷୀ ଏମିତି ହନ୍ତସନ୍ତ ହେଉଛନ୍ତି? କାହିଁକି ଚାଷୀ ଧାନ ବିକ୍ରି କରିପାରୁନି? ବର୍ତ୍ତମାନ ହେଲା ଯେ ଆଗରୁ ବି ଏଭଳିଆ ଅବ୍ୟବସ୍ଥା ଥିଲା, କିନ୍ତୁ ଏତେ ଅବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଉଛି ଏତେ ଅବ୍ୟବସ୍ଥା କିଣା ବିକାରେ ଏବଂ ସରକାରଙ୍କର ମଧୁଚନ୍ଦ୍ରିକା ଏବଂ ଆମର ଯେଉଁ ମିଡିଲ ମ୍ୟାନ ମାନଙ୍କର ମିଶିକିରି ଗୋଟେ ମଧୁଚନ୍ଦ୍ରିକା, ସେଇଟା ଆହୁରି ବଢ଼ିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଧାନ ପଡ଼ିକି ରହିଛି, କେବଳ ଯେ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏଇଟା ହେଲା କଥା। ବର୍ତ୍ତମାନ ରାଜ୍ୟ ସରକାର ତ ଅଣଦେଖା କରୁଛନ୍ତି, ତାର ଭିତରେ କେନ୍ଦ୍ର ସରକାର ବି ଅଣଦେଖା କରୁଛନ୍ତି। ସାରା ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି MSP ପାଇଁ, ଅନ୍ୟାନ୍ୟ ସବୁ ସମାଧାନ ପାଇଁ, ଏବଂ ଯେଉଁ ନିୟମ ସବୁ ତିଆରି କରିଛନ୍ତି କେନ୍ଦ୍ର ସରକାର ୱିଡ୍ର କରନ୍ତୁ। ୟାର ଭିତରେ ଯେଉଁ କେନ୍ଦ୍ର ସରକାର ଗୋଟେ ଚିନ୍ତାଧାରା ଏବଂ ରାଜ୍ୟ ସରକାର ଗୋଟେ ଚିନ୍ତାଧାରା, ୟାର ଭିତରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଲଢ଼େଇ ଭିତରେ କିମ୍ବା ଚିନ୍ତାର ପରିସୀମା ଭିତରେ ଏ ସରକାରୀ କଳ ସେମାନେ ଯୋଉ ରାଜା ସାରା ଭାରତବର୍ଷରେ ଯୋଉ କେନ୍ଦ୍ରରେ ଚାଲିଛି ବର୍ତ୍ତମାନ ପରିସ୍ଥିତି, ନିଆଁ ଜଳୁଛି ଚାଷୀମାନଙ୍କର ଭିତରେ, ସେ ତାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରି ହେଇପାରିନି। ତାର କାରଣ ହେଲା ଯେ ତାର କାରଣ ହେଲା କୃଷି ବିଲ୍, କୃଷି ଆଇନ, କୃଷି ବିଲ୍। ଏବଂ ବର୍ତ୍ତମାନ ମଧ୍ୟ ଦେଖାଯାଇଛି ସେମାନେ ମୁହଁରେ କହୁଛନ୍ତି ଯେ MSP ତ ଆଗରୁ ଧାର୍ଯ୍ୟ ହେଇଛି, କୃଷି ବିଲ୍ ଉପରେ କାରଣ ନାହିଁ। ରାଜେନ୍ଦ୍ର ବାବୁ କହୁଛନ୍ତି କେନ୍ଦ୍ର ଯଦି ଚାଷୀମାନଙ୍କ ଭିତରେ ଯୋଉ ଲଢେଇ, ଚାଷୀମାନେ ଯୋଉ ହନ୍ତସନ୍ତ ହେଉଛନ୍ତି, ଯୋଉ ସରକାରଙ୍କର ବୁଝାମଣା ରାଜ୍ୟ ଯଦି ଦାୟୀ କେନ୍ଦ୍ର ମଧ୍ୟ ଯୋଉ ଠିକ ଭାବରେ ଏମାନଙ୍କର ଗୋଟିଏ ନୀତି, ସେମାନେ କହୁଛନ୍ତି ଗୋଟିଏ ନୀତି ଠିକ ଭାବରେ ହେଇପାରୁ ନାହିଁ, ସେଥିରେ ହନ୍ତସନ୍ତ ଚାଷୀ ହେଉଛନ୍ତି। ତେଣୁ ଆଜିକାର ଦିନରେ ଏଠି ଯୋଉ ମଣ୍ଡି ପଡ଼ିଛି, ପରବର୍ତ୍ତୀ ସମୟରେ ଯୋଉ ହନ୍ତସନ୍ତ ଚାଷୀ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଉତରି ଓହ୍ଲେଇବେ, ଆମେ ମଧ୍ୟ ଓହ୍ଲେଇବୁ, ସାରା ଭାରତରେ ମଧ୍ୟ ସେ ଚାଲିଛି। ବାବୁ, ଆମର କୁଚିନାରେ ଆମେ ରାଜନୀତି କରୁ ତଥାପି କିନି ଆମେ ସବୁବେଳେ ମତ ଥାଏ ଯେ ଆମର ଲୋକମାନେ ବ୍ୟବସ୍ଥା ଦୃଷ୍ଟିରୁ ସବୁ ବ୍ୟବସ୍ଥା, ଚାଷୀ ଚାଷୀ ବ୍ୟବସ୍ଥା, ଆଦିବାସୀ ଆଦିବାସୀ ବ୍ୟବସ୍ଥା, ଯୋଉ ବି ବ୍ୟବସ୍ଥା ଭିତରେ କିନି ଏକମତ ନାଇଁ, ଏକମତ କ'ଣ ସେଟା ଲୋକ କହିବେ କେମିତି ଅଲଗା କେନ୍ଦ୍ର ନୀତି ଅଲଗା, ମଣ୍ଡି ବ୍ୟବସ୍ଥା ଅନ୍ୟ ପ୍ରକାର ରହୁ ନାହିଁ, ମଣ୍ଡି ବ୍ୟବସ୍ଥା ଅନ୍ୟ ପ୍ରକାର, ଆଉ କୃଷି ବିଲ ମଣ୍ଡିର ଭିତ୍ତିଭୂମି ସଜାଡ଼ିବା ପାଇଁ କେନ୍ଦ୍ର ମଧ୍ୟ ଟଙ୍କା ଦଉଛି। କେନ୍ଦ୍ର ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆଖଡ଼ା ବତେଇଦେବି, ଆପଣ ଆଶ୍ଚର୍ଯ୍ୟ। ଆର୍ଏମ୍ସିରୁ ବର୍ଷକ ଗୋଟେ ବର୍ଷରେ 2000 କୋଟି ଟଙ୍କା ଓଡ଼ିଶା ସରକାର ନଉଛି, କେନ୍ଦ୍ର ଦଉଛି, କେନ୍ଦ୍ର ନାହିଁ ଆମେ ଦଉଛୁ, ଆମେ ଚାଷୀ ଦଉଛୁ, 2% ଆମେ ଦଉଛୁ, 2% ଆମେ ଦଉଛୁ ଭିତ୍ତିଭୂମି ସଜାଡ଼ିବା ପାଇଁ ହଉଛି, ସେଇଟା ବି ହଉନି, ସେଇଟା ବି ହଉନି। ଦେଖନ୍ତୁ ଫେଡେରାଲ ଷ୍ଟ୍ରକ୍ଚରଟା ଆମେ ବୁଝିବା କଥା, ଚାଷୀ ହଉ କି ନେତା ହଉ କି ଯିଏ ବି ହଉ, ଆମେ ଗଣତନ୍ତ୍ରରେ ରାଷ୍ଟ୍ର ଯେତେବେଳେ ସେ କେତେ ଫେଡେରାଲ ଷ୍ଟ୍ରକ୍ଚର ବିଷୟରେ ବୁଝିଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ କଥା ହଉଛି ଯେ ଆପଣ ଯେତେ ବି ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସାମ୍ପଲ୍ ଦେବି ଯେ ବିଗତ ଦିନରେ 31 ଟଙ୍କାରେ ଚାଉଳ ଗରିବ ଲୋକମାନଙ୍କୁ ବି ଦଉଛନ୍ତି କେନ୍ଦ୍ର, ସେଥିରେ କ'ଣ ହଉଛି 29 ଟଙ୍କା କେନ୍ଦ୍ର ସରକାରଙ୍କର, ଟଙ୍କେ ଖାଉଟିଙ୍କର, ଟଙ୍କେ ଓଡ଼ିଶା ସରକାରଙ୍କର, କିନ୍ତୁ ନବୀନ ପଟ୍ଟନାୟକ ତାର ବାହାବା ନେଉଥିଲେ। ତ ଆଜି କଥା ହେଉଛି ଯେ 11.68 ପଠେଇ ଦେଉଛନ୍ତି ସିଧା ସିଧା, 8.68 ସିଧା ପଠେଇ ଦେଉଛନ୍ତି, ମାନେ ଆମେ ବୁଝିବା କଥା ଯେ ଓଡ଼ିଶା ସରକାର 11.68 ଯୋଉ କହୁଛନ୍ତି ଚାଷୀମାନେ ମଧ୍ୟ ସେଥିରେ କିଣୁଛନ୍ତି, ସେଥିରେ ବାରମ୍ବାର ଆପଣ ସେଟା କହୁଛନ୍ତି, ଠିକ ଅଛି, ଏକ୍ଜାକ୍ଟଲି ମୁଁ ଆସିବି, ମାନେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି ଚାଷୀମାନେ, ଯୋଉ ଟଙ୍କାରେ କିଣୁଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ ସେଥିରେ କିଣି ପାରୁନାହାନ୍ତି, ସେଥିପାଇଁ ବାରମ୍ବାର ଆପଣଙ୍କ ମୁହଁରେ ଆସୁଛି। ନାଇଁ, ଏଠି ବହୁତ ପ୍ରକାର ଆପଣ ସିଷ୍ଟମ୍ ରେ ଆପଣ ଶୁଣିବେ, ଚାଷୀମାନେ ତ 17 ଟଙ୍କା 17 ଟଙ୍କା ପାଉଛନ୍ତି, ଆପଣ ଯଦି ଗାଁ ନାଇଁ ଏମାନେ 17 ଟଙ୍କା ପାଉଛନ୍ତି, କିନ୍ତୁ ତାପରେ ଯେତେବେଳେ ଆପଣ ଦୋକାନକୁ ଯିବେ 9 ଟଙ୍କା 10 ଟଙ୍କାରେ ଧାନ ବିକ୍ରି ହେଉଛି, ସେଟା କେଉଁମାନେ ଗରିବ ଲୋକମାନେ, ଯେଉଁମାନେ ଅନ୍ୟ ଘରେ କାମ କରନ୍ତି ରୋଜଗାର କରନ୍ତି ସେମାନେ କ୍ୱିଣ୍ଟାଲ ପିଛା 900 କହୁଛନ୍ତି ଆପଣ, ସେ କ୍ୱିଣ୍ଟାଲ ପିଛା 900 ଏମିତି ଏଇ ପ୍ରକାର ଅବସ୍ଥା ଚାଲିଛି, ଠିକ ମାନେ ଏସବୁ ଦେଖିଲେ ଚାଷୀ ନେତା ଅଛନ୍ତି ସେ ନିଜେ ଅନୁଭବି, ସେ କହିବେ ଚାଷୀମାନଙ୍କ ଦୁଃଖ ସେ ବେଶୀ ଜାଣିଛନ୍ତି ନେତାଙ୍କ ଅପେକ୍ଷା। ଚାଷୀ ନେତା କ'ଣ ମାନେ ଚାଷୀଙ୍କ ଦୁଃଖ ବର୍ତ୍ତମାନ କ'ଣ, ମଣ୍ଡିରେ କାହିଁକି ଧାନ ବିକ୍ରି ହେଇପାରୁନି, ଚାଷୀ ବାଧ୍ୟ ହେଉଛନ୍ତି ବିକ୍ରି କରିବା ପାଇଁ 900 ଟଙ୍କାରେ? ଏଇଟା ଯେନ୍ ମାଆ ମାନେ ଏଠାନେ ଧାନ କିଣୁଛନ୍ ତାଙ୍କୁ ଧନ୍ୟବାଦ ଯେ ଏଇ ବର୍ଷ ପହଲା କରି ଧାନ କିଣିଲେ, ଏବଂ ଗତ ବର୍ଷ ବି କିଣିଥିଲା, ତ ଠିକ୍ ଅଛି, ଗଲା ବର୍ଷ ଯାହା କିଣିଥିଲେ ଯାହା ଅଭିଜ୍ଞତା ଅଛି ଏଇ ବର୍ଷ ଆଉ ବେଟର ଅଭିଜ୍ଞତା ଅଛି, ତ ଭଲେ ସେମାନେ 1868 କିଣୁ କି ଆପଣ ଯେମିତି କହିଲେ 1168 କରୁ କି 9 ଟଙ୍କା କହୁ, ସେଥିରେ ଆମର କହିବାର କିଛି ନାଇଁନ, ଯେନ୍ଟା ବି ହେଉଛି ଚାଷୀ ପାଇବାର କଥା। ଏ ପ୍ରସଙ୍ଗର ବାହାରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ନେତାମାନେ ଅଛନ୍ତି ସମସ୍ତେ MLA ଏକ୍ସ MLA, ଏବେ କିଛି ଦିନ ତଳେ
ବାମ୍ରା ବ୍ଲକ୍ରେ 17 ପଞ୍ଚାୟତରୁ 16 ପଞ୍ଚାୟତ ଛାରଖାର, ସୁବନପାଲିରେ 7 କେଜି କଟିଙ୍ଗ, କୋଟାରିମାଲରେ 7 କେଜି କଟିଙ୍ଗ, ପିଣ୍ଡାପଥରେ 7 କେଜି କଟିଙ୍ଗ, ଏନ୍ତା ମେସେଜ୍ରେ ଇ ଯେନ୍ ମା ମାନକେ ଦିଆ ହେଇଛେ ସେ ମେସେଜ୍ଟା ବେଶୀ ଯାଉଛେ କଟିଂ ଛଟିଂ କଥା ତ ଉଚ୍କା ପାର୍ଟରେ ବି ଏସ୍ଏଚ୍ଜି ଗୋଟେ ଗ୍ରୁପ୍ କିଣୁଛନ୍ତି ସେଠାରେ, ତ ସେଠାରେ ଆମେ ଯେତେବେଳେ ପୁରା ରହିବାକୁ ଯାଇଥିଲେ ମଝିରେ ଦିନେ ଦେଖିଲେ ପଡ଼ିଛେ ଧାନ, ଆମେ ପୁରା ନିଜର ଯେତିକି ଆମେ ଅପୋଜ୍ କରିବାର କଥା କରୁଛୁ କଟନୀ ଛଟନୀକେ, ଏବଂ ମୋତେ କହିବାର ଲାଗି ଗର୍ବ ଲାଗୁଛି ଆର୍ ଦୁଃଖ ଲାଗୁଛି ଯେ ମୋତେ କହିବାର ଲାଗି ପଡ଼ୁଛେ 1868 ଜାଗାରେ ଆଜି 1800 ଆମର ଚାଷୀ ଧାନ ବିକୁଛନ୍ତି ସେଠାରେ, କେତେ ଆପଣଙ୍କର 1820 1830 ମାନେ ପୁରା 1800 ପାଉନାହାନ୍ତି, ଏକ ମିନିଟ୍ ଉଚ୍କାପାଟ ମଣ୍ଡିର କଥା କହୁଛେ, ମୁଁ 8500 ବସ୍ତା ଧାନ ହେଇଥିଲା, 4000 ବସ୍ତା ଧାନ ଯାଇଛେ, 4500 ପ୍ୟାକେଟ୍ ଏଛେନ୍ ବି ଅଛେ, ଆଉ ସେଥିଲାଗି ଆମର ଯେନ୍ ଯୁଦ୍ଧ ଚାଲିଛେ ସେଟା ହଉଛେ ଇ ପ୍ରସଙ୍ଗ ହେଲା ଗୋଟେ ସେଠାନ୍କେ ଫେର୍ ଘେ ଆସିବି ମୁଇଁ ଯେନ୍ଟା କହିଲେ ଆଦେ ଆଦିବାସୀ ଅଞ୍ଚଳର କଥା ଆଉ ସେ ଯେନ୍ 8 ଟଙ୍କା 9 ଟଙ୍କା 10 ଟଙ୍କାର କଥା, ଆରଟା ହେଉଛେ ଆଉ ଗୋଟେ ପ୍ରସଙ୍ଗ ହେଉଛେ ଯେ କର୍ମଚାରୀ ଅଧିକାରୀ ଯେନ୍ ଜିଲ୍ଲାରେ CSO ନିନ, ଜିଲ୍ଲାପାଳ ନିନ, DR ନିନ, DRCS ନିନ, ସେ ଜାଗାରେ ମଣ୍ଡିରେ ଧାନ ନି ପଡ଼ବା ତ କାଣା ବିକ୍ରି ହେବା, ନାହାନ୍ତି କେହି କେହି ନାହାନ୍ତି ମାନେ ସେମାନେ କେବେ ଆସୁନାହାନ୍ତି, ଗଲା 3-4 ଦିନ 8 ଦିନ ହେଲା ନାହାନ୍ତି କେହି, ମା ମାନେ ଯଦି ଫୋନ୍ କରୁଥିବେ କେହି ନି ଶୁଣୁଥିବେ ପଚାରନ୍ତୁ, ତ କଥା ହଉଛେ ଯେନେ ଅଧିକାରୀ ନିନ, ଯେନେ ପ୍ରଶାସନ ନିନ, ଆଉ ଶାସନ କେନ୍ ଠାନୁ ଆସବା ଆପଣ ଏଇ ଯୋଉ